नीलाञ्जनाचयप्रेक्षं रविसूनं महाग्रहं छायाय गर्भसम्भूतं वन्दे भक्त्या शनैश्चर। श्री शनैश्चर मेला। श्रीकृष्ण उवाच शृण सत्यभामा एबे कहिबा विस्तारी रविनंदनଙ୍କ କଥା आद्य प्रांत करी छाया देवीଙ୍କ गर्भରୁ जन्म लभिले ग्रहमंडल ମଧ୍ୟରେ ସ୍ଥାନ ଲାଭ କଲେ ପୁଣି ସୌରାଷ୍ଟ୍ରରେ ଜନ୍ମିଲେ ରୁଦ୍ର ଘରେ ଯାଇ सकल विद्या पढ़िले गुरु गृहे रही महाग्रह हेले विष्णु बर लाभ करी राहु केतुଙ୍କ संगरे मित्र भाव धरी दिने आपणा प्रांतरे राहु केतु थिले बसिण अनेक कथा परामर्श कले एमंत समय भिक्षा करिबा निमंते अंध गोटी मिलिला जष्टि घेनि जे हाते केणे जीवु अंध बोली शनि पचारंती अंडाळी अंडाळी केने चाले नीति प्रति कि करिबि कर्महीन अंध कहे धीरे ए दशा भोगुछि मोहि शनिଙ୍କ पीड़ारे शनि दशा पड़िबारु आखि गला फुटी सकल संपद गला लक्ष्मी गले तुटी घर द्वार गला राहु महादशा हेतु सर्वनाश हेला अंतर्दशा हेतु केतु पुओ को घेनी भारी जा पलायण गला मो खबर बुझीबाकू केही न रहिला अंडाळी अंडाळी भिक्षा मागी मु चलई मिलिले खाए नाही तो उपवासे थाई 3 दिन हेला एबे उपवासे अछि भिक्षा करबाकू जे सहर को जाऊछि शनि बोइले तू भल कथा शुणाइलु आंभ कार्य हेब बोली आशा दियाइलु बजार जाऊछु जे आंभ कथा माने सौदा केतुटा आंभ पाई देबु आणी अंध बोले किछि देखा जाऊ नहीं मोते ठकी नेले दोकानी मु जानिबि के मनते शनि बोइले भावना किछि नहीं बाबू से जेते ठकु पछके किछि न कहिबू दंड भोगिब ठकिब लोक पुणी परे मुक्ति लाभ तार जान तोहरी सेवारे गुआ 3 गोटी खई कदली नड़िया आଣିबु तैल खंडे पकाइण लुहा आंभ ठारु निय 3 अणाटी पैसा सौदा करिण फेरी आसिबु सहसा किपरि तेल आनिबि अंध पचारई शनि बोइले पतर ठुंगारे पुराई एमंत शुणी से अंध पैसा नेण जाऊ जाऊ पथे ताकू दिसिला सामान्य बजारे पहुंची आग सौदा किणिला तर तरे लुहा खंडे पकाइण देला बांधिण गुआ कदली नड़िया को बाछी देखा जीवारु से भावे मने मने पांची से 3 महाजन परि जणा जाए तांको कार्य हेला करिबार भल नुहे एते बोली बेगे बेगे लेउटिण गला सौदा नेई भक्ति रे दंडवत कला विनय बोइला मते चक्षु तुमे देल
ମେଳା କରିବି କେମନ୍ତେ କିମ୍ପା ନ ବୋଇଲ। ଶନି ବୋଇଲେ ଅନ୍ଧରେ ଭଲ ରୂପେ ଜାଣ। ଶନି ରାହୁ କେତୁ ଆମ୍ଭେ ଅଟୁ ତିନି ଜଣ। ମହାଗ୍ରହ ବୋଲି କରି ଜାଣନ୍ତି ଜଗତେ। ଏବେ ମେଳା ଆରମ୍ଭ ତୁ ଆମ୍ଭ କଥା ମତେ। ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରରେ। ତିନି ଗୋଟି ଗୁଆ ରଖ ତିନିଙ୍କ ନାମରେ। ତୋ କନ୍ଧରେ ଥିବା କଳା ଉତ୍ତରୀ ଖଣ୍ଡିକ। ଆସ୍ଥାନେ ପକାଇ ଗୁଆ ତାର ପରେ ରଖ। ତୋର ପିତ୍ତଳ ଗଡ଼ୁଟି ବସାଇ କଳସ। ଆମ୍ବ ଡାଳ ତାର ପରେ ରଖ ହୋଇ ତୋଷ। ଦୁବବର କୋଳି ପତ୍ର ରଖ ତା ଉପରେ। କାନିଚିରି ବଳି ତାତୁ କର ହେବେ ଗରେ। ମୃତ୍ତିକା ଦୀପ କରି ତୈଳ ଘିଅ ଯେ ଭରି। ଶନି କେତୁ ରାହୁ ନାମ ବଦନେ ଉଚାରି। ଅଗ୍ନି ଲଗାଇ ଜଳାଅ ପ୍ରଦୀପକୁ ଖରେ। ଶେଷେ ମେଳା କରାଇବୁ ବ୍ରାହ୍ମଣ ଡାକିରେ। ହୋମ ଆମ୍ଭ ନାମେ ପାଞ୍ଚ ମେଳା ଯେ କର। ମେଳା ଶେଷରେ ଗୁଆ ତୁ ଭସାଇ ଜଳର। ଶେଷ ମେଳା କରାଇବୁ ବ୍ରାହ୍ମଣଙ୍କୁ ଡାକି। ହୋମ ଆମ୍ଭ ନାମେ ଦେବ ଆହୁତିକୁ ଟେକି। ଆପଣା ବନ୍ଧୁ ପଡ଼ୋଶୀ ମାନଙ୍କୁ ଡକାଇ। ଆରମ୍ଭିବୁ ମେଳା ରାତି ବେନି ଘଡ଼ି ଠାଇଁ। ତେବେ ତ ବାଞ୍ଛିତ ଫଳ ନିଶ୍ଚୟ ପାଇବୁ। ଏଥୁଆ ନ କଲେ ଜାଣ ଦୁଃଖେ ଦିନ ନେବୁ। ଅନ୍ଧ ବୋଲେ ପ୍ରଭୁ ସର୍ବହରା ଅଟେ ମୁହିଁ। କେଉଁଠି କରିବି ମେଳା ଘର ଦ୍ୱାର ନାହିଁ। ବନ୍ଧୁ ବା କାହାନ୍ତି ସ୍ତ୍ରୀ ପୁତ୍ର ଛାଡ଼ି ଗଲେ। ମଲେ କି ହଜିଲେ କିଛି ନ ଜାଣଇ ତିଳେ। ଶନି ବୋଇଲେ ମନାସ ମେଳା ପାଞ୍ଚ ଗୋଟି। ସ୍ତ୍ରୀ ପୁତ୍ର ମିଳିବେଟି ଆସି ତୋ ପାଶେଟି। ଘର ମିଳିଯିବ ଧନ ରତ୍ନେ ହୋଇ ପୂର୍ଣ୍ଣ। ବନ୍ଧୁ ବାନ୍ଧବ ଜୁଟିବେ ନିଶ୍ଚୟ ଗଣନ। ଏମନ୍ତ ଶୁଣି ସେ ଅନ୍ଧ ମେଳା ଶେଷ କଲା। ଭକତି ଅନ୍ତରେ ତହିଁ ପ୍ରଣାମ କରିଲା। ବର ଦେଲେ ଶନି ଏବେ ଯାଅ ଅନ୍ଧ ଧୀରେ। ପୁତ୍ର ଭାରି ଜାତ ହର ମିଳିବେ ପଥରେ। ପାଞ୍ଚ ମେଳା ଦେବୁ କେବେ ନ କରିବୁ ହେଳା। ଆମ୍ଭ ତିନିଙ୍କ ନାମକୁ କରିଥିବୁ ମାଳା। ଏତେ କହି ଗ୍ରହ ମାନେ ହେଲେ ଅନ୍ତର୍ଧ୍ୟାନ। ପଥେ ଚଳିଯାଏ ଅନ୍ଧ ସ୍ମରି ତାଙ୍କ ନାମ। କ୍ଳାନ୍ତ ହୋଇ ବୃକ୍ଷ ଛାୟା ତଳେ ବିଶ୍ରମିଲା। ଦେଖୁ ଦେଖୁ ନିଦ୍ରା ଆସି ନୟନେ ଘାରିଲା। ତୈବାତ ବିଚିତ୍ର କଥା ଘଟିଲା ସେଠାରେ। ପୁଅ ଭାରି ଯାତାହାର ଆସି ପ୍ରବେଶିଲେ। 7 ଦିନ ହେଲା ଉପବାସ ହୋଇଛନ୍ତି। ପେଟ ବିକଳନ ସହି ରୋଦନ କରନ୍ତି। ଆହାରେ ଦଇବ ଟୁ ଏଡ଼େ ତୁ ଦାରୁଣ। କିମ୍ପା ଦେଇଛୁ ଆମ୍ଭଙ୍କୁ ଏ ଘୋର କଷଣ। ମନୁ ମଙ୍ଗରାଜ ଘର ଦ୍ୱାର ସବୁ ନେଲା। ମଙ୍ଗୁ ପାଇ କରା ଗ୍ରାମରୁ ଯେ କାଢ଼ିଦେଲା। ଆଶ୍ରେ ନେଲୁ ଆମ୍ଭେ ଯାଇ ମଣି ଓଝା ଘରେ। ଭିକ୍ଷା ମାଗି ଚଳୁଥିଲୁ ଭୋକ ଉପାସରେ। ସେଠାବରେ ପାଇ କରା ହାଣ୍ଡି ଭାଙ୍ଗି ଦେଲା। ଗ୍ରାମ ଲୋକଙ୍କୁ ଲଗାଇ ମାଡ଼ ମରାଇଲା। ବୁଲୁଅଛୁ ଆଜି ଦିନ ପେଟ ବିକଳରେ। ଏ ବାଳକ କାନ୍ଦି ମରେ ଦୁଃଖ ଆକୁଳରେ।
कि करिबी केणे जीवी बुद्धि न दिशई। आहे प्रभु दया कर ब्रह्मांड गोसाई। निदरु उठिण अंध शुणी से रोदन। धाइण देखिला पुत्र नारीଙ୍କ बदन। कोला कोली होई बहु कंदा कटा कले। रंक निधि प्राप्त परि आनंद लभिले। स्त्री पचारिला तुम्भे अंध होइथिल। किपरि हे प्राण धन नयन पाइल। शनिଙ୍କ कथा कहिला अंध विस्तारिण। जेमंत कला से मेला ताहार विधान। शुणी बोले चाल एबे गृह को चलिबा। दुख कष्ट करी तांको 5 मेला देवा। एही परि परामर्श करी 3 जण। प्रवेशिले निज भंगा गृहे तत्क्षण। बंधु बांधव मानंकु निमंत्रण कले। हरसरे सेहु 5 गोटी मेला देले। सेनग्रे जेतेक लोक थिले अपुत्रिक। शनि दयारु देखिले सर्वे पुत्र मुख। दिनो दिन शनि मेला वृद्धि हेला जहु। से नगर जमीदार क्रोध बोहित हूँ। आज्ञा देले जेहु शनि मेला चरिब। एठारे से घर करी रही न पारिब। मंगु पाई करा अटे नगर सरदार। ताकु डकाई पुणे से कहे बारंबार। आहे सरदार जे शनि मेला करुथिब। तुम्भे जाइण ताहाकु भांगी पकाइब। एभଳି तागिदा शुणी सर्वे डरी गले। जमीदार भये केही मेला न करिले। हरि साहु एका काहाकु न मानिला। बंधु बांधव डकाई मेला आरंभिला। पाई करा लोक मुख पाइण संधान। प्रवेश होइला मेला मंडपे जाइण। हरि साहु को से गाली देले अति क्रोधे। बोइला जमीदार को न मानिलु गर्वे। तेणु तो प्राध आउ नहिब मार्जना। देबु 500 टंका निश्चय जोरिमाना। मेला स्थान को भांगी फोपड़ाई देला। सेठारे थिबा लोकंकु माड़ मराइला। निज पुतुरा को डाकी नेला निज घरे। शोइला आनंदे जाई खट सुपाती रे। शनि क्रोध कले तार हेला मंगल। दुर्दशा पड़िला जेबे होइला सकाळ। गाधोइबा काले से हो जले बुड़ी गला। 3 दिन परे पुण श्वासरे पड़िला। किछि दिन रही पुणी जमपुर गला। पाई करा बुढ़ा भाली भाली नाश हेला। जमीदारଙ୍କ दुर्दशा कहिले न सरे। धन किछि न रहिला भंडार मध्यरे। जर रोग झाड़ा बांति रे आक्रांत होई। वंश पदा हेला औषध न मानई। केते धान संचि थिला अमार भितरे। मूषा बोही नेले सबु मांस गोटी करे। हाहाकारे जमीदार कांदी मरुथिला। दैव दिने शनि कथा मने पड़ी गला। तहु विचारे मुहेली शनिश्चर द्रोही। तेणु ए दंड भोगिले निश्चय जानिलई। आहे महाग्रह मोर दोष क्षमा कर। तुम्भ मेला मना सुछि करिबी एथर।
एते भाली डकाइले से हरि साहुकु विधिरे पूजिला शनिश्चर जे ग्रहंकु खई कदली नड़िया तीनी गोटी गुआ तैल जलिला माटी दीपे थापी लुहा पांच मेला निज गृहे निजे निजे कला शेष मेला को ब्राह्मण हाथे कराइला बंधु बांधव मानंकु कला निमंत्रण शनि ग्रह नामे होम आहुति प्रदान करी मेला बढ़ाइला करी बहु स्तुति दोष क्षमा कर बोली साष्टांगे प्रणति मेला शेष सेठारे जे बांटिला प्रसाद खाई पी गले सर्वे लभिण आनंद से मेला को जाइथिला एक कुष्ठ रोगी नाम सदानंद तार जाति रे से रोगी मनासी कहिला हे ग्रह राज शनि श्रीचरणे एक मात्र करुछि मागुणी पूर्व पातक मोहर करिण विनाश घुंचाई दियो शरीर मोर रोग क्लेश एते बोली भक्ति भरे प्रणिपात हेला होम पाउस को आनी सर्वांगे बोलिला सिरे ढालिला कलश जल को नेण तही प्रेम रे खाइला प्रसाद मागिण शनि राहु केतुंकु जे स्तुति वाक्य कही मनासिला जेबे रोग मुक्त हेबि मुहि आहे शनिश्चर जेबे कृपा मु पाइबी निश्चय मनासिली पांचोटी मेला देवी एहीपरि किछि दिन गत जहु हेला सदानंद को जे कृपा कले रविबाला देखु देखु शरीर घा सुखी जाई छिंडी अंग मान कल आसई देखि नगर लोके जे ताटका होइले धन्य महाग्रह शनि बोली प्रणमिले जमीदार घर पूर्व परि जमी गला धन जन गोप लक्ष्मी परिपूर्ण हेला दिन को दिन मेला से हेला विवर्धन भक्ति रे पूजिले शनिश्चर नग्रजन नटिया बारी कोना में थिला जणे लोक तेने विवाह हेला न देखिला पुत्र मुख तेणु से शनिश्चर को विनय जणाई बोले भूदेव मो मन आशा न मेंटई तेने विवाह हेली तेबे नहिला बालक तुम्भ दयारु देखिबी जेबे पुत्र मुख तेबे पांच मेला मुहि देवी भक्ति रे एते बोली प्रसाद जे मागी नेला करे तिनी भारी जांकु बांटी कहे धीर मने मानसिक करी खाओ शनिश्चर नामे निश्चय कुमर हेब नाहिटी संदेह बड़ भारी जाचिड़ीण कहे जाओ जाओ सान को दियो तुमर अटे से सोहागी मोर लोड़ा नाही पुअटे हत भागी मझी आनी नहीं केबे हेले न खाइला लुचाई खत गदा को रात्रे फिंगी देला सान नाम जे अहल्या जे अलिअली बाड़ी पाई प्रसाद शनि को हेला निओ छाड़ी से पांच मेला मनासिला किछि दिन परे पुणी रजबती हेला शनिश्चर पादे चित्त रखी स्वामी संगे बिहरिले पुत्र आसे हास्य रस रंगे
ଗର୍ଭ ସଞ୍ଚରିଲା ଅଙ୍ଗ ଲାଗିଲା ଅଳସ। ସପତଣୀ ମାନେ ଦେଖି ହୋଇଲେ ବିରସ। ବିଚାରନ୍ତି ଗୁପ୍ତେ ୟାକୁ ପକାଇବା ମାରି। ମୁଖରେ ମଧୁର ଥାଏ ଅନ୍ତରେ କତୁରୀ। 6 ମାସ ହେଲା ମନେ ସାଧ ଖାଇବାକୁ। ଅତି ମଧୁର କଥାରେ କହିଣ ତାହାକୁ। ଭଲ ଭଲ ପିଠା ମାନ କରିଲେ ତିଆରି। ପୁର ମଧ୍ୟରେ ବାଳିଏ କାଳକୂଟ ଭରି। ଛେନା ପଣା କଲେ ଗୁଡ଼ କୋଚିଲା ମିଶାଇ। ବୋଇଲେ କପଟ ବାକ୍ୟେ ତାକୁ ସମଝାଇ। ଅରୁଚି ଛାଡ଼ିବ ଏହି ପାଣି ପିଇଦେଲେ। ମନ ସାଧ ମେଣ୍ଟିବ ଏ ପିଠାକୁ ଖାଇଲେ। ଅହଲ୍ୟା ଶୁଣି ଏ କଥା ପ୍ରମାଦ ଗଣିଲା। ମନରେ ତାର ବହୁତ ସନ୍ଦେହ ଆସିଲା। ତେଣୁ ସେ ମନ ଲଗାଇ ଶନିଙ୍କ ପୟରେ। ଜାଣିଲା ନିଶ୍ଚୟ ବିଷ ମିଶିଛି ଏଥିରେ। ଖାଇବା ଆଗରୁ କିଛି ପିଠା ପଣା ନେଇ। ପରୀକ୍ଷା ସାରେ କାକ ଆଗେ ଦେଲା ଥୋଇ। ଖାଇଲା ମାତ୍ରକେ କାକ ପରାଣ ତେଜିଲା। ନଗର ଯାକରେ କଥା ଚହଳ ପଡ଼ିଲା। ଶୁଣି ନିନ୍ଦିଲେ ସେ ସପତଣୀକୁ ସମସ୍ତେ। ନଟିଆ ପୁଣି ଘଡ଼ିଏ ରହିଲା ଚକିତେ। କାହାକୁ କିଛି ନ କହି ମୌନେ ରହିଲା। ଅହଲ୍ୟାକୁ ତାଙ୍କ ଠାରୁ ଭିନେ କରାଇଲା। ଦାସ ଦାସୀ ଖଞ୍ଜି ଦେଲା ରନ୍ଧବଢ଼ା ପାଇଁ। ବହୁ କଥା କାନେ କାନେ କହିଲା ବୁଝାଇ। କେବଳେ ଅହଲ୍ୟା ତାଙ୍କ ପାଶେ ନ ପଶିବୁ। ଜ୍ୱର ହେଲେ ପାନ ଖଣ୍ଡେ ସୁଦ୍ଧା ନ ଖାଇବୁ। ଶନିପାଦେ ମନେ ରଖି କାଟୁଥିବୁ ଦିନ। ଅବଶ୍ୟ କରିବେ ସେ ତ ବିପଦ ଖଣ୍ଡନ। ଏତେ କହି ବିଦେଶକୁ ରୋଜଗାର ପାଇଁ। ନଟିଆ ଚଳିଲା ଶନିଶ୍ଚର ପାଦେ ଧ୍ୟାଇ। ଏବେ ସପତଣୀ ମାନେ କୂଟ ଆରମ୍ଭିଲେ। ଦାସୀ ମାନଙ୍କୁ ସେ ଧନ ରତ୍ନେ ବଶ କଲେ। ବୋଇଲେ ନ ରହ ତୁମ୍ଭେ ଅହଲ୍ୟା ପାଶରେ। ଦରମା ଦେବୁ ଜଣାଇ ସକଳ ମାସରେ। ଏହା ଶୁଣି ଦାସ ଦାସୀ ହୋଇଲେ ଅନ୍ତର। ପଞ୍ଚମ ଦଶା ପଡ଼ିଲା ସପତଣୀଙ୍କର। ଦୁହେଁ ମେଳ ବାନ୍ଧି ଅହଲ୍ୟାକୁ ମାଡ଼ ଦେଲେ। ବସ୍ତ୍ର ଅଳଙ୍କାର ମାନ ଛଡ଼ାଇ ରଖିଲେ। ଛିଣ୍ଡା ଲେଙ୍ଗଟା ପିନ୍ଧାଇ ଘରୁ ଦେଲେ ତଡ଼ି। ଆପେ ରହିଲେ ସେ ଦିହେଁ ଠାଣିକୁ ମାଡ଼ି। କାନ୍ଦି କାନ୍ଦି ଅହଲ୍ୟା ଯେ ଗମିଲା ବନକୁ। 7 ମାସ ଗର୍ଭଭାର ଦିଏ ତା ତନୁକୁ। 4 ଦିନ ଉପବାସେ ପାଦ ନ ଚଳଇ। ପଦେ ପଦେ ମୁଣ୍ଡ ଚକ୍ର ପରାୟ ବୁଲଇ। ଖୋଜେ ଗଲେ ପୁଣି ବସେ ଡାକେ ଶନିଶ୍ଚର। ଏ ଘୋର କଷଣ ପ୍ରଭୁ ମୋତେ ପାରି କର। ତୁମେ ନ ରଖିଲେ ମୋର ନାହିଁ ଆନଗତି। ବିଦେଶେ ପତି ମୋ ବାର୍ତ୍ତା କିଛି ନ ଜାଣନ୍ତି। ସପତଣୀ ମାନେ ମାରି ଦେଲେ ଘଉଡ଼ାଇ। ଏକେ ତ ଉଦର ବୋଝ ପ୍ରଭୁ ଛନ୍ତି ଦେଇ। ଏଣେ ଅନ୍ନ କଷ୍ଟ ତେଣେ ବନବାସ ଦୁଃଖ। ସକଳ ବିପଦ ମୋତେ ଗ୍ରହ ରାଜ ରଖ। ଏହି ପରିବାଳି ଯେଉଁ ଆକୁଳେ କାନ୍ଦିଲା। ଶନିଶ୍ଚରଙ୍କ ମନରେ ଦୟା ସଞ୍ଚରିଲା। ଅକସ୍ମାତ ହେଲା ତହିଁ ଅପୂର୍ବ ଘଟନ। ଶବର ଶବରୀ ଶୁଣି ପାରିଲେ କ୍ରନ୍ଦନ।
ଶିକାର ଆଶାରେ ସେହି ବନେ ବୁଲୁଥିଲେ। ଅହଲ୍ୟା ରୋଦନ ଶୁଣି ପାଖକୁ ଆସିଲେ। ବୋଇଲେ ଗୋ ନାରୀ କିମ୍ପା କାନ୍ଦୁଅଛୁ ତୁହି, ବସ୍ତ୍ର ଅଳଙ୍କାର କିମ୍ପା ତୋ ଅଙ୍ଗରେ ନାହିଁ। ଭଲ ଲୋଭ ଝିଅ ପରି ଲାଗୁଅଛି ମୋତେ, ମନକୁ ଆସିଲୁ କିବା କହ ସତ୍ୟ ଅର୍ଥେ। ଭୟ ନ କର ଆମ୍ଭେ ବନର ଶବର, ନିଶ୍ଚୟ ଦୁଃଖ ଦୁର୍ଦ୍ଦଶା ଘୁଞ୍ଚାଇବୁ ତୋର। ଏପରି ଅଭୟବାଣୀ ଶୁଣିଲା ଅହଲ୍ୟା, ସବୁ ଦୁଃଖ କଥା ତାଙ୍କ ଆଗେ ପ୍ରକାଶିଲା। ସ୍ୱାମୀ ସପତ୍ନୀ ପୁଣି ଗର୍ଭବାସ କଥା, କହି କହି ପୋତିଲା ଆପଣାର ମଥା। ତାର ଦୁଃଖ ଶୁଣି ବୋଲେ ହସି ଯେ ସବରି, ଆସଲ ଝିଅ ହେଇ ତୁ ରହିବୁ ମୋହରି। ବନଦେବୀଙ୍କୁ ସାକ୍ଷୀ କରି ମୁଁ କହୁଅଛି, କ୍ଷଣେ ହେଲେ ନ ପାରିବି ପାଶରୁ ମୁରୁଛି। ଫଳମୂଳ ଆଣି ଦେବି ଆନନ୍ଦେ ଖାଇବୁ, ଆମ୍ଭ କୁଡ଼ିଆରେ କନ୍ଥା ବିଛାଇ ଶୋଇବୁ। ଶୁଣି ଅହଲ୍ୟା ଚଳିଲା ଶବର ଘରକୁ, ଶନିଶ୍ଚର ପଦେ ରଖିଥାଏ ଅନ୍ତରକୁ। ଦୁଃଖ କ୍ଲେଶ ଘୁଞ୍ଚିଗଲା ସୁସ୍ଥରେ ରହିଲା। ଦିନ ପରେ ଦିନ ଗଡ଼ି 8 ମାସ ହେଲା। 8 ମାସ ଯାଇ 10 ମାସ 10 ଦିନ, ଏକାଦଶୀ ଶନିବାର ହୋଇଲା ପୂରଣ। ଶନିଶ୍ଚର ଦୟା କଲେ ଜନ୍ମ ହେଲା ପୁତ୍ର, ପଞ୍ଚୁଆତି ଷଷ୍ଠୀ ପୁଣି କଲେ 10 ରାତ୍ର। 21ରେ ପୂଜିଲେ ସତ୍ୟନାରାୟଣ, ନାମ ଗୋଟି ଦେଲେ ସବରୁଣୀ ଯେ ସୁଦାମ। ସବର ଆନନ୍ଦ କେ ପାରିବ ଅବା କହି, ଧରାକୁ ସେ ସରା ପରି ମନେ କରୁଥାଇ। ଶନିଶ୍ଚରଙ୍କ 5 ମେଳା ଯେ କରାଇଲା, ବନ୍ଧୁ ପଡ଼ୋଶୀ ମାନଙ୍କୁ ପ୍ରସାଦ ବାଣ୍ଟିଲା। ହୋମ ଆହୁତି ଇତ୍ୟାଦି ବିଧି ବିଧାନରେ, ଫଳ ଫୁଲ ପୂଜା କରିଦେଲା ଶନିଶ୍ଚରେ। ନାତିକୁ ପାଳିଲା ମନେ ହୋଇଣ ଆନନ୍ଦ, ଦିନୁ ଦିନ ବଢ଼େ ବାଳ ଯେହ୍ନେ ପୂର୍ଣ୍ଣଚନ୍ଦ୍ର। ସକଳ ବିଦ୍ୟା ତାହାକୁ ଶିଖାଇଲା ବନେ, ଶବର ପିଲାଙ୍କ ସଙ୍ଗେ ଖେଳେ ରାତ୍ର ଦିନେ। କ୍ରମେ 15 ବରଷ ହୋଇଲା ତାହାକୁ, ନ ଛାଡ଼ଇ କ୍ଷଣେ ହେଲେ ଶବର ଯାକୁ। ଦୈବର ଘଟ ସୂତ୍ର ଅଟଇ ବିଚିତ୍ର, ଖେଳୁଛି ସୁଦାମ ଦିନେ ପିଲାଙ୍କ ସହିତ। ଏକାଳେ ଦେଖିଲା ହାତୀ ମୁଣ୍ଡାଇ କଳସ, ବୁଲୁଅଛି ରାଜା ଖୋଜି ଖୋଜି 10 ଦିଶ। ସେ ରାଜେ ରାଜକ ଶୂନ୍ୟ ହୋଇଅଛି ରହି, ତେଣୁ ହାତୀ ବୁଲେ ସୁନା କଳସ ମୁଣ୍ଡାଇ। ଯାହା ମୁଣ୍ଡେ ଢାଳିବ ସେ ରାଜେ ହେବ ରାଜା, ଖଟିବେ ତା ପାଦ ତଳେ ସକଳ ପରଜା। ଅକସ୍ମାତ ପାଟ ହାତୀ ଆସିଣ ପଲାସି, ସୁଦାମ ମୁଣ୍ଡେ ଢାଳିଲା ସୁବର୍ଣ୍ଣ କଳସୀ। ରାଜଭୃତ୍ୟମାନେ ତାକୁ ସମାଦର କରି, ହାତୀରେ ବସାଇ ଘେନି ଗଲେ ମଦ ଭରି। ପାତ୍ର ମନ୍ତ୍ରୀ ଡକାଇ ସେ ଅଭିଷେକ କଲେ, ସେଦିନ ସୁଦାମ ତହିଁ ରାଜା ବୋଲାଇଲେ। ପାଖରେ ବସି ଭୃତ୍ୟଙ୍କୁ ବିହିଲେ ଆଦେଶ, ଯାଅ ବେଗେ ମାତାଙ୍କୁ ମୋହର ଘେନି ଆସ। ଶବର ସବରୁଣୀ ମୋ ଯାଇ ଜାଣ,
ତାକୁ ଛାଡ଼ି ନ ଆସିବ ହେତୁ କରି ଆଣ। ଆଜ୍ଞା ପାଇ ଡଗରା ଯେ ବେଗେ ଚଳିଗଲେ, ଯାନରେ ବସାଇ 3 ଜଣଙ୍କୁ ଆଣିଲେ। ଶନି ଦୟାରୁ ଅହଲ୍ୟା ରହିଲା ସୁଖରେ, ପୁତ୍ର ତାର ରାଜା ହୋଇ ବସିଲା ଗାଦିରେ। ଏଥୁ ଅନ୍ତେ ଶୁଣ ସପତଣୀଙ୍କ ଦୁର୍ଦ୍ଦଶା, ନଟିଆ ବିଦେଶୁ ଫେରି ଆସିଲା ସହସା। ଅହଲ୍ୟାକୁ ନ ଦେଖି ତା ହଂସା ଉଡ଼ିଗଲା, କେଣେ ଗଲା ବୋଲି ବେଣୀ ପତ୍ନୀଙ୍କୁ ପୁଛିଲା। ବଡ଼ କହେ ହାଣ୍ଡି ଖାଇ ହଗିଲା ଚୁଲିରେ, ରାତ୍ରେ ଉଠି ମୁତିଲା ଦେଇ ପିଣ୍ଡି ଯେଠାରେ। ଆମ୍ଭେ କହିବାରୁ ଖାଲି ଚିଡ଼ି ଚିଡ଼ି ହେଲା, ରାତ୍ର ଅର୍ଧେ କେଣେ ଗଲା କେହି ନ ଜାଣିଲା। ବହୁ ଅସ୍ତ୍ର ଅଳଙ୍କାର ନେଇଛି ଚୋରାଇ, ଖୋଜି ଖୋଜି ଥକିଲୁଣି ପତା ମିଳୁନାହିଁ। ଅକାରଣରେ ସିନା ତୁମ୍ଭେ ଦେବ ଆମ୍ଭ ଦୋଷ, ଭଲ କରି ଦାସ ଦାସୀ ଠାରୁ ବୁଝି ଆସ। ଏମନ୍ତ ଶୁଣି ନଟିଆ କାନ୍ଦି ପକାଇଲା, ଆହାରେ ଦଇବ ବୋଲି ଭୂଇଁରେ ଶୋଇଲା। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ, 7 ମାସ ଗର୍ଭ ଭାର ଥିଲା ବାଳା ବହି। କାହିଁ ଯିବି କେଉଁ ପରି ପାଇବି ସନ୍ଧାନ, ଏତେ ବୋଲି ବୁଦ୍ଧି ଦିଶେ ବିଚାର କରିଣ। ଯୋଗୀ ବେଶ ଧରିଣ କେନ୍ଦରା ବଜାଇଲା, ଅହଲ୍ୟା ଗୁଣ ବାହୁନି ଭିକ୍ଷା ସେ ମାଗିଲା। କିଛି ଦିନ ପହଞ୍ଚିଲା ଅବନ୍ତୀ ନଗରେ, ସୁଦାମ ହୋଇଛି ରାଜା ସେହି ନଗରୀରେ। ରାତ୍ରେ ଆଶ୍ରୟ ନେଲା ସେହି ଧର୍ମଶାଳାରେ, ପ୍ରଭାତେ ଶନିଶ୍ଚରଙ୍କୁ ଚିନ୍ତିଣ ଅନ୍ତରେ। ଶନି ରାହୁ କେତୁକୁ ସେ ପ୍ରଣାମ କରିଲା, ମନେ ମନେ 5 ମେଳା ମାନସିକ କଲା। ପୁଅ ଭାରିଜାଙ୍କୁ ପ୍ରଭୁ ଦିଅ ହେ ମିଳାଇ, ପାଇଲେ ଆନନ୍ଦେ ମେଳା କରିବି ଗୋସାଇଁ। ଏତେ ବୋଲି କେନ୍ଦରାରେ ମିଳାଇଣ ସ୍ୱର, ରାଜତୋରଣରେ ନଟ ପ୍ରବେଶ ସତୋର। ଅହଲ୍ୟାର ଗୁଣ ଗାଇ କେନ୍ଦରା ଘୋଷନ୍ତେ, ଜମା ହୋଇଗଲେ ବହୁ ଲୋକ ରାଜପଥେ। ଯେ ଶୁଣିଲା ଗୀତ ତାର ହେଲା ସେ ମୋହିତ, ଧନ୍ୟ ଧନ୍ୟ ପ୍ରଶଂସା ଶୁଭିଲା ବହୁତ। ଅନ୍ତପୁରେ ରାଜମାତା ଥିଲେ କାର୍ଯ୍ୟ ବ୍ୟସ୍ତ, ଦୌଡ଼ି ଆସିଲେ ଛାଡ଼ି ଶୁଣିବାକୁ ଗୀତ। ଦାସୀମାନେ ମନ କର୍ଣ୍ଣ ଡେରି ଶୁଣୁଥାନ୍ତି, ପତିଙ୍କୁ ଚିହ୍ନି ବୋଇଲେ ସେ ଅହଲ୍ୟା ସତୀ। ଏକି ସେହି ନଟ ମୋର ବାଞ୍ଛା କଳ୍ପତରୁ, ଯୋଗୀ ହୋଇଅଛ ଆଜି ପ୍ରିୟା ବିଚ୍ଛେଦରୁ। ନଟ କହେ ତୁହି କି ମୋ ଅହଲ୍ୟା ସୁନ୍ଦରୀ, ରହିଅଛୁ ଦୂରେ ମୁହିଁ ଛପା ଦେଇ କରି। ଲୋତକ ବହିଲା ନେତ୍ରୁ ଉଠେ ପ୍ରେମ ଛାସ, କୋଳାକୋଳି ହେଲେ ଦୁହେଁ ତୁଟି ଗଲା କ୍ଲେଶ। ରାଜକଟୁଆଳ ମାନେ ଦେଖିଏ ଘଟଣା, ଯୋଗୀ କି କହିଲେ କରି ବହୁ କଟକଣା। ଆରେ ଦୁରାଚାର ତୋର ଏଡ଼େ ଦିମାକ, ରାଜମାତାକୁ ଛୁଇଁଲୁ ନାହିଁ ତିଳେ ଦକ। ଏତେ ବୋଲି ବାନ୍ଧି କରି ବେଗେ ଘେନି ଗଲେ, ନଗର ବାହାର କାରାଗାରେ ପୁରାଇଲେ। ସ୍ୱାମୀର ଦୁର୍ଦ୍ଦଶା ଦେଖି ଅହଲ୍ୟା ସୁନ୍ଦରୀ, ପୁତ୍ରକୁ ଡାକି କହଇ ସକଳ ବିସ୍ତାରୀ।
ପିତାର ଆଗମ ଶୁଣି ରାଜା ଖୁସି ହେଲେ। ଆପଣା ପିତାକୁ ବଳିସାକୁ ଅଣାଇଲେ। ନମସ୍କାର କରି ପିତା ପୟରେ ସୁଦାମ, ବୋଇଲା ଭୋ ପିତା ମୋର ଅପରାଧ କ୍ଷମ। ନଟବର ନୟନରୁ ଅଶ୍ରୁ ବହିଗଲା, ପୁତ୍ର ମୁଖ ଚୁମ୍ବି ନିଜ କୋଳେ ବସାଇଲା। ଜୟ ଶନିଶ୍ଚର ମହାଗ୍ରହ ବୋଲି କହି, ନାଚିଲା ନଟିଆ ତହିଁ କରତାଳି ଦେଇ। ଆଦ୍ୟପ୍ରାନ୍ତ ସବୁ କଥା ପୁତ୍ରକୁ କହିଣ, ବୋଲେ ଶନିଶ୍ଚର ମେଳା କର ଆୟୋଜନ। ତାଙ୍କ କରୁଣା ହେବାରୁ ତୁମ୍ଭଙ୍କୁ ପାଇଲି, ଏ ଅମର ଜଗତରେ ଧନ୍ୟ ବୋଲାଇଲି। ପୁଣି ରାଜା 5 ଗୋଟି ମେଳା କରାଇଲେ, ବିଧି ବିଧାନେ ଆହୁତି ମାନ ଦିଆଇଲେ। ପ୍ରସାଦ ପାଇଲେ ବନ୍ଧୁ କୁଟୁମ୍ବ ସମସ୍ତେ, ବ୍ୟାଧିମୁକ୍ତ ହେଲେ କୁଷ୍ଠ ରୋଗୀ ଥିଲେ ଯେତେ। ଅନ୍ଧକୁ ଦିଶିଲା କାଲ ଶ୍ରବଣ ଫିଟିଲା, ଅପୁତ୍ରିକ ମାନଙ୍କର ପୁତ୍ର ଲାଭ ହେଲା। ନିର୍ଧନ ପାଇଲା ଧନ ଖନା କହେ ବାଣୀ, ପଙ୍ଗୁଲ ଭିଲା ପୟର ଚକ୍ଷୁ ପାଏ କାଣୀ। ଏହିପରି ନଟିଆର ଭାଗ୍ୟ ଖୋଲିଗଲା, ଏଥୁ ଅନ୍ତେ ଶୁଣ ଜନେ କେଉଁ କଥା ହେଲା। ଅହଲ୍ୟାର ସପତଣୀ ମାନେ ଘରେ ଥିଲେ, ସ୍ୱାମୀ ଛାଡ଼ି ଆସିବାରୁ ଅବସ୍ଥା ପାଇଲେ। ରାତ୍ରେ ଚୋର ପଶି ଧନ ସବୁ ନେଲେ ବହି, ଅନେକ ଗୃହ କଲା ନଳେ ଭସ୍ମ ହୋଇ। ଖାଇବାକୁ ନ ପାଇଣ ବିକଳ ହୋଇଲେ, ଭିକାରୁଣୀ ବେଶ ଧରି ଭିକ ମାଗିଗଲେ। ଶନି ମାୟାରୁ ଶରୀର ବିରୂପା ଦିଶିଲା, ଯେ ଦ୍ୱାରକୁ ଗଲେ ସେହି ମାରି ଗୋଡ଼ାଇଲା। ଶେଷକୁ ନିରାଶ ହୋଇ ପଶିଲେ ବଣରେ, ବୁଲି ବୁଲି ପ୍ରବେଶିଲେ ଅବନ୍ତୀ ନଗରେ। ସେହି ନଗରେ ସୁଦାମଏ ଅଟଇ ମହାଜନ, ନଟ ଅହଲ୍ୟା ଅଛନ୍ତି ପୁଣି ବିଦ୍ୟମାନ। ନୀତି ସେ ନଗରେ ଭିକ୍ଷା ମାଗି ଖାଇଥାନ୍ତି, ରାତ୍ରେ ମାଲ୍ୟାଣୀ ପିଣ୍ଡାରେ ଯାଇ ଶୋଇଥାନ୍ତି। ଦିନେ ମାଲ୍ୟାଣୀ ତାହାଙ୍କୁ ପଚାରେ ବିଶ୍ୱାସେ, ଭଲ ଘର ବୋହୂ ପରି ତୁମ୍ଭ ରୂପ ଦିଶେ। କିମ୍ପା ବୁଲୁଅଛ ରକ୍ଷିତ ବେଶ ଧରି, ପେଟ ପାଳୁଛ ନଗରେ ଭିକ୍ଷା ମାଗି କରି। ଶୁଣିଏ ବଚନ କାନ୍ଦି ସେମାନେ କହନ୍ତି, କି କହିବୁ ମାଉସୀ ଲୋ କର୍ମେ ଯାହା ଅଛି। ସପତଣୀକୁ କପଟେ ଘରୁ ଦେଲୁ ତଡ଼ି, ସେ ଯୋଗେ ସ୍ୱାମୀ ଆମ୍ଭଙ୍କୁ ପଳାଇଲେ ଛାଡ଼ି। ଶନିଶ୍ଚରଙ୍କ ଚରଣେ ଅପରାଧ ଅର୍ଜିଲୁ, ଅଦଶେଷ ଉତୁଣୀର ବିନାଶ ପାଞ୍ଚିଲୁ। ଗର୍ଭରେ ଥିଲା ତାହାର ଶିଶୁ 1 ଗୋଟି, ସେ ଅପରାଧ ଆମ୍ଭ ଦେହେ ଯାଉଅଛି ଘୋଟି। ମରିଥିବ ସପତଣୀ ହେଲା ନାରୀ ହତ୍ୟା, ଭ୍ରୂଣ ହତ୍ୟା ପାପେ ଆମ୍ଭେ ହୋଇଲୁ ଅନାଥ। ଦାନା କନା ଶୂନ୍ୟ ହେଲୁ ଖାଉଅଛି ମାଗି, ନ ହେବୁ କିପରି କହ କର୍ମ ଫଳ ଭାଗି। ଏହିପରି କହି ଯହୁଁ ସେ ଅନେଇ କାନ୍ଦିଲେ, ସାନ୍ତ୍ୱନା ଦେଇଣ ତାଙ୍କୁ ମାଲ୍ୟାଣୀ ଯେ ବୋଲେ। ଦୟାବତୀ ଆମ୍ଭରାଣୀ ତାଙ୍କୁ ଜଣାଇବି, ତୁମ୍ଭ ପାଇଁ ପଡ଼ିବ ରତନ ଖଞ୍ଜାଇବି। ଆଜି କ ଯାଉ କାଲି ମୁଁ ଯିବି ରାଜପୁର,
ମଙ୍ଗଳ ହେବ ତୁମ୍ଭର ଚିନ୍ତା କର ଦୂର। ଶୁଣିଲାରୁ ସପତଣୀ ମାଲ୍ୟାଣୀର ପାଦେ ପଡ଼ି କହୁଛନ୍ତି ଅଶ୍ରୁ ପ୍ରେମ ଗଦ ଗଦେ। ମାଉସୀ ନୋହୁ ତୁ ମା ଅଟୁଲ ଆମ୍ଭର କର ଯୋଡ଼ୁଛୁ ଏତକ କର ଉପକାର। ଚିରଦିନ ତୋ ସେବାରେ ଦିନ କଟାଇବୁ ମା ପରି ତୋତେ ଆମେ ମୁଣ୍ଡାଇ ବୋଲିବୁ। ଏମନ୍ତ ଶୁଣି ମାଲ୍ୟାଣୀ ରାଜପୁରେ ଗଲା ଏ ଦୁହିଁଙ୍କ କଥା ରାଣୀ ଆଗେ ଜଣାଇଲା। ଶୁଣି ରାଜମାତା ତାଙ୍କୁ ଡକାଇଣ ନେଲେ ଘର ଗ୍ରାମ ଜାତି ଗୋତ୍ର ପଚାରି ବୁଝିଲେ। ଶେଷେ ଚିହ୍ନି ପାରି କଲେ ବଡ଼ ଭଗ୍ନୀ ମାନ୍ୟ ଜଳ ଆଣି ଧୋଇ ଦେଲେ ଦୁହିଁଙ୍କ ଚରଣ। ଚମକି ସେ ଦୁହେଁ ଘୁଞ୍ଚି ଯାଇ ଖଣ୍ଡେ ଦୂର ବୋଇଲେ ଗୋରାଜ ମାତା ଏକି ଅବିଚାର। ଆମ୍ଭେ ଛାର ଭିକାରୁଣୀ ଖାଉଅଛୁ ମାଗି ତୁମ୍ଭ ହାତର ଗନ୍ଧ ହେବ ଆମ ପାଦ ଲାଗି। ବଡ଼ ଲୋକ ହୋଇ ତୁମ୍ଭେ କିନ୍ତା ଏହା କର ଏମନ୍ତ ଦେଖିଣ ଭୟ ହେଉଛି ଆମ୍ଭର। ଆସିଥିଲୁ ଆଶା କରି ପୋଡ଼ା ପେଟ ପାଇଁ ଏବେ ଜାଣିଲୁ ଆମ୍ଭର ଭାଗ୍ୟ ଭଲ ନାହିଁ। ଅହଲ୍ୟା ବୋଇଲା ଭୟ ଛାଡ଼ଲ ଭଉଣୀ ମୁଁ ସେହି ଅହଲ୍ୟା ତୁମ ସାନ ସଉତୁଣୀ। ମୋତେ ତଡ଼ି ଦେଲେ ଯେବେ କୋଟ ମନେ ଧରି 7 ମାସ ଗର୍ଭ ବହି ଆସିଲି ବାହାରି। ଶବରର ଝିଅ ହୋଇ ତା ଘରେ ରହିଲି 10 ମାସ 10 ଦିନେ ପୁତ୍ର ମୁଁ ଜନ୍ମିଲି। 15 ବରଷ ଯେବେ ପୁତ୍ରକୁ ହୋଇଲା ହାତୀ ତା ମୁଣ୍ଡରେ ସୁନା କଳସ ଢାଳିଲା। ତା ନାମ ସୁଦାମ ଏହି ରାଜ୍ୟ ଅଟେ ରାଜା ମୁହିଁ ରାଜମାତା ରାଜେ କରନ୍ତି ମୋ ପୂଜା। କିଛି ଦିନ ତଳେ ସ୍ୱାମୀ ଯୋଗୀ ବେଶ ଧରି କେନ୍ଦରା ବାହିଲେ ମୋର ଗୁଣଗାନ କରି। ପରିଚୟ ପାଇ ତାଙ୍କୁ ରଖିଲି ଏଠାରେ ତୁମ୍ଭେ ପ୍ରବେଶିଲ ଆସି ଅମୃତ ବେଳାରେ। ଛାଡ଼ ପୂର୍ବ କଥା ଆସ ଅନ୍ତପୁରେ ଯିବା ପୁତ୍ରକୁ କଲ୍ୟାଣ କରି କାଳ କଟାଇବା। ଶୁଣି ସପତଣୀଙ୍କର ମୁହଁ ଗଲା ଜଳି ସତେ ଶ୍ରୀ ଅଙ୍ଗେଲେ ପିଛେ ହୋଇଯାଏ କାଳି। ସେହିପରି ହୋଇ ଦୁହେଁ ମାଗି ନେଲେ ଦୋଷ ନିଜ କର୍ତ୍ତବ୍ୟକୁ ନିଜେ ନିନ୍ଦିଲେ ଅଶେଷ। ଏମନ୍ତ କାଳେ ସୁଦାମ ପରବେଶ ହେଲା ଏମାନେ କିଏ ସେ ବୋଲି ମାତାଙ୍କୁ ପୁଛିଲା। ଅହଲ୍ୟା ବୋଇଲେ ବଡ଼ ଯାଏ ମୋହର ୟାଙ୍କ କଲ୍ୟାଣେ ସିନା ତୁ ହେଲୁ ନରବର। ଘରେ ଥିଲେ ହାତୀ ଅବା ପାନ୍ତା କିପରି ଏ ଦେଶେ ହୁଅନ୍ତା କିମ୍ପା ଆଉ ଦଣ୍ଡଧାରୀ। ବଡ଼ କଷ୍ଟେ ସେମାନରେ ଜୀବନ ରଖିଲେ ବହୁ ଦେଶ ବୁଲି ପୁଣି ଏଠାରେ ମିଳିଲେ। ଶୁଣି କୁମର ସାଷ୍ଟାଙ୍ଗେ ପ୍ରଣିପତ୍ୟ ହେଲେ ବସ୍ତ୍ର ଅଳଙ୍କାର ମାନ ଆଣି ପିନ୍ଧାଇଲେ। ମାତୃଭାବେ ପାଦ ପୂଜି ନେଲେ ଅଜୟକୁ ଏମାନେ ପୂଜିଲେ ଯାଇ ସ୍ୱାମୀ ପୟରକୁ। ଏଥୁଅନ୍ତେ ଶୁଣି ଆନ କଥା ଶୁଣ ଧୀରେ ଶନିଶ୍ଚର ମେଳା ପୁଣି ହେଲା ରାଜପୁରେ। କଳିଙ୍ଗ ନୃପତି କନ୍ୟା ନାମ ରତ୍ନାବତୀ ତା ବିବାହ ପାଇଁ ପିତା ସତ୍ୟ କରିଛନ୍ତି। ମହାପର୍ବତରେ ଅଛି ମଣିଚୂଳ ନାଗ
ତାକୁ ବଧି ଯେହୁ ବୀର ମଣି ଆଣିଦେବ। ବିଭା ଦେବ ତାର ସଙ୍ଗେ ରତନବତୀକୁ, ଶୁଣି ବହୁ ବୀର ଗଣ ଆସିଲେ ସେଠାକୁ। ସାପକୁ ଦେଖିବା ମାତ୍ରେ ଛାନିଆ ହୋଇଲେ, ବିଭାରୁ କିସ ମିଳିବ ହୁଡ଼ି ପଳାଇଲେ। ମହାବଳବାନ ସାପ ଅତ୍ୟନ୍ତ ପ୍ରକାଣ୍ଡ ଫଣାରେ, ତାଲୁଚି ରହେ ଗୋଟିଏ ଭୂଖଣ୍ଡ ମାସରେ। ଆହାର ପାଇଁ ଥରେ ଥରେ ବାହାରଇ, ବାଘ ସିଂହ ଗଣ୍ଡା ମୃଗ ଇତ୍ୟାଦି ଗିଳଇ। ଅଗ୍ରେ ଯେ ପଡ଼େ କଦାପି ତାର ନାହିଁ ମୁକ୍ତି, ବ୍ୟାଘ୍ର ସମ୍ବର ଶୂକର ଅବା ଘୋଡ଼ା ହାତୀ। ଗିରି ବିବରରେ ବାସ କରିଥାଏ ରହି, ରାତ୍ର ଅର୍ଦ୍ଧରେ ମାସକେ ଥରେ ବାହାରଇ। ସେ ସର୍ପର କଥା ରତ୍ନାବତୀ ଲାଭ ଆଶା, ଶୁଣି ସୁଦାମ ଦିନେ ଯେ ଉଠିଲା ସହସା। ମାତାଙ୍କୁ ବୋଇଲା ମୁହିଁ ସର୍ପକୁ ବଧିବି, କଳିଙ୍ଗ ରାଜ ଯେ ମାଙ୍କୁ ରାଣୀ କରାଇବି। ମାତା ବୋଲେ ରଙ୍କୁଣୀ ଧନକୁ ଯେ ମୋହର, ଡରି ପଳାଇଲେ ଯହିଁ ମହାବୀର। ସେ ପାପ ପାଖରେ ତୁହି କଦାପି ନ ଯାଅ, କୁମାର ହୋଇ ପଛକେ ଚିରଦିନ ଥାଅ। ପୁତ୍ର ବୋଲେ ଚିନ୍ତା କିଛି ନ କର ଜନନୀ, ଶନିଶ୍ଚର ଥିଲେ ମୋର କିଛାର ଭାଳେଣୀ। ତାଙ୍କ ନାମ ଧରି ମୁହିଁ ସର୍ପକୁ ବଧିବି, ରତ୍ନାବତୀ ରତନକୁ ନିଶ୍ଚୟ ବିଭା ହେବି। ଏତେ ବୋଲି ପକ୍ଷୀରାଜ ଘୋଡ଼ାରେ ଚଢ଼ିଲା, ଧନୁଶର ଧରି କଳିଙ୍ଗରେ ପ୍ରବେଶିଲା। ଅମାବାସ୍ୟା ସେହି ଦିନ ହୋଇଛି ଯୋକତେ, ପ୍ରବେଶ ହେବା କଳିଙ୍ଗ ନୃପତି ସାକ୍ଷାତେ। ବୋଲଇ ସର୍ପକୁ ଆଜି ମାରି ପକାଇବି, ଦେଖାଇ ଦିଅ ତା ବସା ସେଠାକୁ ଚଳିବି। କଳିଙ୍ଗ ବୋଇଲେ ତୁମ୍ଭେ କେଉଁ ବେଶ ନୃପ, ସର୍ପକୁ ମାରିବା ପାଇଁ ଖଟାଅ ବହପ। ଅତି ଭୟଙ୍କର ସର୍ପ ଗିରିବର ଜିଣି, ଦେଖି ପକାଇଲେ ତାଙ୍କୁ କେତେ ବୀରମଣି। ବୃଥାରେ କିମ୍ପାଇଁ ଯାଇ ତାକୁ ଛଳାଇବ, ସୁକୋମଳ ଅଙ୍ଗଟି ତା କବଳରେ ଯିବ। ମାସକ ପରେ ସେ ଅମାବାସ୍ୟା ରଜନୀରେ, ଖାଇବା ନିମନ୍ତେ ମାତ୍ର ପଦାକୁ ବାହାରେ। ଆଜି ଅମାବାସ୍ୟା ତାର ଖାଇବାର ପାଳି, ତୁମକୁ ଦେଖିଲା ମାତ୍ରେ ପକାଇବ ଗିଳି। ଅତଏବ କଥା ମାନ ଲେଉଟିଣ ଯାଅ, ବୃଥା ନ ମରିବା ନିମନ୍ତେ ମନ ନ ବଳାଅ। ସୁଦାମ ବୋଲେ ଦେଖାଅ ତାର ବସା ମୋତେ, ମାରିଣ ମୁଁ ଆଣିଦେବି କାଲିର ପ୍ରଭାତେ। ଏମନ୍ତ ଶୁଣି କଳିଙ୍ଗ ଦେଖାଇଲେ ପଥ, ଧନୁ ଧରି ଚଳିଗଲା ଅହଲ୍ୟାର ସୁତ। ମହାପର୍ବତ ଉପରେ ଛକି ବସିଥିଲା, ସାପ ଦେଖି ମହାବଜ୍ର ସର ଯୋଖି ଦେଲା। ଶବର ରାଜା ପାଖରୁ ଶିଖିଥିଲା ଯେଣୁ, ବେନି ଖଣ୍ଡ ହୋଇ ସର୍ପ କଟିଗଲା ତେଣୁ। ପ୍ରାଣ ଗଲା ବେଳେ କଲା ଘୋର ଗରଜନ, ଚମକି ପଡ଼ିଲେ ଶୁଣି ଗ୍ରାମ ନଗର ଜନ। ଘର ଛାଡ଼ି ଥକେ ଲୋକେ ଯାଆନ୍ତି ପଳାଇ, ଡାକିଲା ସୁଦାମ କେହି ଭୟ କର ନାହିଁ। ସର୍ପକୁ ମୁଁ ମାରିଅଛି ନିକ୍ଷେପିଣ ସର, ତେଣୁ ଗରଜି ପ୍ରାଣ ଯେ ଛାଡ଼ିଲା ତାହାର। ଏହା ଶୁଣି ଲୋକମାନେ ଆନନ୍ଦିତ ହେଲେ,
ମଣିଚୂଳ ମଲା ବୋଲି କର ତାଳି ଦେଲେ। ସୁଦାମତା ମଣି ଘେନି ସତର ଆସିଲା। କଳିଙ୍ଗ ରାଜାଙ୍କୁ ଦେଇ ନମସ୍କାର କଲା। ଅମାତ୍ୟ ବର୍ଗ ପରଜା ସର୍ବେ ହେଲେ ତୋଷ। ସୁଦାମକୁ ଧନ୍ୟ ଧନ୍ୟ କଲେ ଶେଷ। ସର୍ପ ଗୋଟି ଶତ୍ରୁ ଥିଲା ଆମ୍ଭରାଇଜକୁ। ଏହି ବୀରମଣି ଆସି ବିନାଶୀ ତାହାକୁ। ଅଭୟ କଲେ ଆମ୍ଭଙ୍କୁ କପାଳ ଖୋଲିଲା। ଆମ୍ଭରାଜ ଯେ ମାଜୁ ୟାଙ୍କର ହୋଇଲା। ସେହି କଳିଙ୍ଗ ନରେନ୍ଦ୍ର ସୁଦାମାର କର। ଭିତରକୁ ନେଲେ କରି ମହାସମାଦର। ମଣିମୟ ଆସ୍ଥାନରେ ବିଜେ କରାଇଲେ। ଅନ୍ୟ ଦେଶମାନଙ୍କୁ ସେ ନିମନ୍ତ୍ରଣ କଲେ। ବିଭା ଲଗ୍ନ ସ୍ଥିର ହେଲା ଦିନ ହେଲା ଧରା। ଗ୍ରାମେ ଗ୍ରାମେ ବଜାଇଲେ ଉଲ୍ଲାସ ଧେଣ୍ଡରା। ନଗର ମଣ୍ଡଳ ନୃପ କଲେ ବିଧି ମତେ। ତୋରଣ ମାନ ସଜାଇ ନାନା ରଙ୍ଗେ ପଥେ। ବିବାହ ଦିବସ ଆସି ହୁଅନ୍ତେ ପ୍ରବେଶ। ଅନ୍ୟାନ୍ୟ ଦେଶୁ ଆସିଲେ ଅନେକ ନରେଶ। ସୁଦାମ ରାଜ୍ୟୁ ଆସିଲେ ପାତ୍ର ମନ୍ତ୍ରୀ ଗଣ। ଶୋଷରେ ବେଦ ପଠନ କଲେ ବ୍ରାହ୍ମଣ। ବାଜିଲା ଶଙ୍ଖ ମହୁରୀ ଟମକ ନିଶାଣ। ଭେରି ତୁରି ଦୁନ୍ଦୁଭି ରାଜନ କମ୍ପାଇଣ। ଠାବେ ଠାବେ ନୃତ୍ୟ ରଙ୍ଗ ପାଲା ସଂକୀର୍ତ୍ତନ। ଠାବେ ଠାବେ ଲାଗିଅଛି ବିବିଧ ଭଜନ। ଆଲୋକ ମାଳେ ନଗର ଜଳାଏ ସ୍ୱର୍ଗକୁ। ଆତସବାଜି ଶବଦ ଥରାଏ ଛାତିକୁ। ଇନ୍ଦ୍ର ସଭାକୁ ବଳିଣ କଳିଙ୍ଗ ମଣ୍ଡଳୀ। ଦର୍ଶକ ମର ନୟନ ନେଉଅଛି ଟାଣି। ରତନ ଦେବୀରେ ବର କନ୍ୟା ବସାଇଲେ। ମନ୍ତ୍ର ପଢ଼ି ଦ୍ୱିଜ ଗଣ ବିଭା ବଢ଼ାଇଲେ। ବିମାନେ ବସାଇ ନଗ୍ର ଆଣିଲେ ବୁଲାଇ। ପଞ୍ଚଗ୍ରାସ କରାଇଲେ ବର କନ୍ୟା ନେଇ। ବିବିଧ ମିଷ୍ଟାନ୍ନ ଖାଦ୍ୟ ସାମଗ୍ରୀ ସମ୍ଭାର। ଖାଇଲେ ସକଳ ଲୋକ କରି ଭରପୁର। ମାଗନ୍ତା ମାନେ ନିଅନ୍ତି ଥାଳି ପୂର୍ଣ୍ଣ କରି। ଅଇଁଠା ପତ୍ର ଚାଟନ୍ତି କୁକୁର କୁକୁରୀ। ଝଗଡ଼ା ମେଣ୍ଟିଲା ଏବେ ବର ବାହୁଡ଼ାକି। ଲାଗଇ ଧାଁ ଧପଡ଼ ଏଣିକି ତେଣିକି। ମାହେନ୍ଦ୍ର ବେଳା ଦେଖିଣ କନ୍ୟା ବିଦା କଲେ। ଅଶ୍ୱହସ୍ତି ଆଦି ବହୁ ଯୌତୁକ ଦେଲେ। ପୁରେ ପ୍ରବେଶନ୍ତେ ମାତା ମାନେ ଆଗୁ ସରି। ବର କନ୍ୟା ଘେନି ଗଲେ ବନ୍ଦାପନା କରି। ଚତୁର୍ଥୀ ସପ୍ତ ମଙ୍ଗଳା ଅନେକ ନବର। ଶନିଶ୍ଚର ମେଳା କଲେ ଆନନ୍ଦ ମନର। ବହୁ ଲୋକ ଆସିଥିଲେ ନିମନ୍ତ୍ରଣ ପାଇ। ମେଳା ଶେଷେ ଗଲେ ଚଳି ପରସାଦ ନେଇ। ହେମନ୍ତ ସମୟ ଏକ ଧନୀ ସୌଦାଗର। ବୋଲଇ ଘେନି ସାଗରେ ଯାଉ ଯାଉ ତାର। ବୋଇତ ଖଣ୍ଡିକ ବୁଡ଼ି ଗଲା ତୋଫାନରେ। ମାଝିମାନେ ପଳାଇଲେ ପ୍ରାଣ ବିକଳରେ। ସୌଦାଗର ତାଙ୍କ ସଙ୍ଗେ ପଳାଇ ଆସିଲା। ରାଜାଙ୍କର ଶନିଶ୍ଚର ମେଳାକୁ ଦେଖିଲା। ପଚାରିଲା ଏ ମେଳାର ନିୟମ କିପରି। ନଗର ଲୋକ ବୁଝାଇଣ କହିଲେ ଯେପରି। ପଞ୍ଚ ଶନିବାରେ ପାଞ୍ଚ ମେଳା କରାଇବ। ଶେଷ ମେଳା ଦିନ ବିପ୍ର ଡକାଇ ପୂଜିବ। ହୋମ କରି ନବଗ୍ରହ କେତୁଙ୍କ ନାମରେ।
ଘୃତ ଆହୁତି ପ୍ରଦାନ କରିବ ଅଗ୍ନିରେ। ବନ୍ଧୁବାନ୍ଧବ ପଡ଼ୋଶୀ ମାନଙ୍କୁ ଡାକିବ, ଖଇ କଦଳୀ ନଡ଼ିଆ ଭୋଗ କରାଇବ। ଏପରି କଲେ ମାନସ ହୋଇବ ପୂରଣ, ଶୁଣି ଛଟପଟ ହେଲା ସୌଦାଗର ମନ। ଶନିଶ୍ଚରଙ୍କୁ ଭକ୍ତିରେ ପ୍ରଣାମ ସେ କଲା, ଜାହାଜ ଉଠୁ ଜଳରୁ ଆହେ ରବି ବଳା। 5 ଗୋଟି ମେଳା ମୋହି ମାନିଲି ତୁମ୍ଭର, ମନ ପୂର୍ଣ୍ଣ ହେଲେ ମେଳା କରିବି ନିଜର। ଏମନ୍ତ ମନସ୍ଥ କରି ସମୁଦ୍ରକୁ ଗଲା, ବୁଡ଼ିବା ବୋଇତ କୂଳେ ଲାଗିଛି ଦେଖିଲା। ମନ ଗଗନେ ଉଇଁଲା ତାର ପ୍ରେମ ଶଶୀ, ଧନ୍ୟ ଶନିଶ୍ଚର ବୋଲି ବହୁତ ପ୍ରଶଂସୀ। ନିଜ ରାଜ୍ୟ ଚଳିଗଲା ବୋଇତ ଚଳାଇ, ଶନିଶ୍ଚର ମହିମା ପ୍ରଚାର କଲା ସବୁ ଠାଇଁ। 5 ମେଳା କଲା ପୁଣି ବିଧି ବିଧାନରେ, ଯେତେ ଦୁଃଖୀ ରୋଗୀ ରହିଥିଲେ ସେ ନଗରେ। ସକଳ ଆରୋଗ୍ୟ ହେଲେ ପ୍ରସାଦ ପାଇଣ, ଅପୁତ୍ରିକ କୋଳେ ପୁଣି ଧରିଲେ ନନ୍ଦନ। ସର୍ବେ ମାନସିକ କରି ମେଳା ଆରମ୍ଭିଲେ, ଧନ ଜନ ଗୋପ ଲକ୍ଷ୍ମୀ ପ୍ରାପ୍ତ ହୋଇଲେ। କାଳକ୍ରମେ ପୁଣି ଲୋକେ ନାସ୍ତିକ ବଣରେ, ନ ମାନିଲେ ଯହୁଁ ମେଳା ଥିଲା ଗୋପନରେ। 1352 ସାରେ ହୋଇଲା ପ୍ରଚାର, କଟକ ଜିଲ୍ଲା ଉରାଳି ଗ୍ରାମେ ହେତୁ ଘର। ଲକ୍ଷ୍ମୀଧର ନାମେ ଥିଲା ଗୋଟିଏ ଯୁବକ, ଝିଙ୍କର ଗ୍ରାମରେ ପୁଣି ଥାଏ କନ୍ୟା ଏକ। ନାମ ତାର ଚନ୍ଦ୍ରାବତୀ ଇନ୍ଦ୍ର ପରିମୁଖ, ପିତାମାତା ହରାଇଣ ପାଇଥିଲା ଦୁଃଖ। ଦିନେ ଲକ୍ଷ୍ମୀଧରକୁ ସେ ଦେଖି ସ୍ଥାନ ଘାଟେ, ଶନିଶ୍ଚର ଚିନ୍ତା କରି ମନର ଉଚାଟେ। ବୋଇଲା ଏ ଲକ୍ଷ୍ମୀଧର ହୁଅନ୍ତା ମୋ କାନ୍ତ, ତୁମ୍ଭ 5 ମେଳା ମୋହି କରନ୍ତି ବ୍ୟକତ। ଏହିଭଳି ଭାଳି ଭାଳି ଗୃହକୁ ଚଳିଲା, ଲକ୍ଷ୍ମୀଧର ନିକଟକୁ ପତ୍ରେକ ଲେଖିଲା। ଶନିଶ୍ଚର ସାକ୍ଷୀ ରଖି ପତି ରୂପେ ମୁହିଁ, ବରିଛି ସେ ଦିନ ସ୍ନାନ ଘାଟେ ମିଥ୍ୟା ନାହିଁ। ପତ୍ର ପାଇ ଲକ୍ଷ୍ମୀଧର ଆନନ୍ଦିତ ହେଲା, ଲେଉଟି ପତ୍ର ତାହାକୁ ଏମନ୍ତ ଲେଖିଲା। ଆଗ ପ୍ରିୟ ତୁମେ ମୋର ହୋଇଲ ବନିତା, ବିଭା ହୋଇବି ତୁମକୁ ନିଶ୍ଚୟ ଏକଥା। ଦୁହିଁଙ୍କର ମନ କଥା ଦୁହେଁ ଜାଣିନେଲେ, ତହୁଁ ମନ କଥା ନିଜ ଘରେ ପ୍ରକାଶିଲେ। ଚନ୍ଦ୍ରାବତୀର ଖୁଡ଼େଇ ଖୁଡ଼ୁତା ଶୁଣିଣ, ରାଗେ ତମ ତମ ହୋଇ ହେଲେ ଫଣ ଫଣ। ଅଜାଇ ଶୁଣି ଯେତେ କଲେ ନାହିଁ ନାହିଁ, ଚନ୍ଦ୍ରାବତୀ ପଣ କେବେ ଚଳିତ ନ ଯାଇ। ଅଜା କହେ ବଡ଼ ଘରେ ବିଭା କରିଦେବି, ବହୁତ ଜାନ ଯୌତୁକ ମାନ ଦିଆଇବି। ଚନ୍ଦ୍ରାବତୀ କହେ ମୋର ଲୋଡ଼ା ନାହିଁ ଧନ, ଲକ୍ଷ୍ମୀଧର ପଦେ ବିକି ଦେଇଛି ଜୀବନ। ମରିବି ପଛକେ ତାହା ବିନା କାହା କର, ନ ଧରିବି ସତ୍ୟ କରି କହୁଛି ତ୍ରିବାର। ଏହିପରି ବହୁ ଗୋଳ ଘାଣ୍ଟି ଲାଗିଗଲା, ଉଭୟ ପକ୍ଷରୁ ଯେତେ ବିରୋଧ ଆସିଲା। କାହିଁରେ ଚଳିଲେ ନାହିଁ ସେବେନି ପରାଣୀ, ଗୋପନେ ମିଳନ ହେଲେ କେ କିଛି ନ ଜାଣି। ଲକ୍ଷ୍ମୀଧର ଘରେ ଯାଇ
ଚନ୍ଦ୍ରା ପ୍ରବେଶିଲା। ତେଣୁ ଲକ୍ଷ୍ମୀଧର ବିଭାୟୋଜନ କଲା। ଯେତେ କୁଟ ଭିଆଇଲେ କୁଟୁମ୍ବ ତାହାର, ସକଳ ଖଣ୍ଡନ କଲେ ଦେବ ଶନିଶ୍ଚର। ଦୁହେଁ ବିବାହ ହୋଇ ଅତି ଆନନ୍ଦେ ରହିଲେ, ଶନିଶ୍ଚରଙ୍କୁ ଦୁହେଁ ପ୍ରାର୍ଥନା ଯେ କଲେ। ଲକ୍ଷ୍ମୀଧରକୁ 22 ଚନ୍ଦ୍ରାକୁ 14 ବରଷ ଅଟଇ ବୁଝ ଆହେ ଶ୍ରୋତା ବୃନ୍ଦ। ଲାଗି ଲାଗି ଲୋକମାନେ ନିରାଶ ହୋଇଲେ, ଶନିଶ୍ଚର ସବୁ କୋଟ କାଟି ପକାଇଲେ। ମନକାମନା ପୁରିଲା ଦୁହିଁଙ୍କର ଯହୁଁ, 5 ମେଳା ଶନିଶ୍ଚରଙ୍କର କଲେ ସେହୁ। ସେହି ଦିନ ଠାରୁ ପୁଣି ସକଳ ଜାଣିଲେ, ଗ୍ରାମେ ଗ୍ରାମେ ମାନସିକ ରଖି ମେଳା କଲେ। କେତେ ମନସ୍କାମ ପୂର୍ଣ୍ଣ କଲେ ଶନିଶ୍ଚର, କେତେ ଅପୁତ୍ରିକ ନର ପାଇଲେ କୁମର। କେତେ ଛୋଟା କେମ୍ପା କୁଜା ଆରୋଗ୍ୟ ଲଭିଲେ, କେତେ ଅନ୍ଧ ଚକ୍ଷୁ ପାଇ ଜଗତ ଦେଖିଲେ। ଏହିପରି ଅଟେ ଶନିଶ୍ଚରଙ୍କ ମହିମା, କେ କହିପାରିବ ତାଙ୍କ ମହିମାର ସୀମା। ମା ଗୋ ମାଉସୀ ମାନେ ଦିଅ ହୁଳହୁଳି, ଜୟ ଶନିଶ୍ଚର ବୋଲି ଉଠୁ କୋଳାହଳି। ପ୍ରସାଦ ବାଣ୍ଟିଣ ଖାଅ ନ ରଖିଣ ଲୋଭ, ଅଳପ ବହୁତ ବୋଲି କାହିଁ ନ କହିବ। ହରି ହରି ବୋଲ ଭାଇ ଏକତା ନ ଧରି, ମନ ବାଞ୍ଛା ପୂର୍ଣ୍ଣ ହେଉ ବୋଲ ହରି ହରି। ଗୁଆ ସ୍ଥାନ ମାଟିର ଦୀପ ଖଣ୍ଡେ ଲୁହା, ଅନ୍ୟ ମେଳା ପରିଜନ୍ତେ ହୋଇଥାଉ ଥୁଆ। ମେଳା ନ ସରୁ ସେ ଜନ ପକାଇବ ଉଠି, ଶନିଶ୍ଚର ତାର ଘରେ ଦେବେ ଯେ ଅରିଷ୍ଟି। ଏ ପୁରାଣ ଯାହା ଘରେ ଥିବ ଯତନରେ, ଭୂତ ପ୍ରେତ ଚୋର ଭୟ ନାହିଁ ତାର ପୁରେ। ବ୍ୟାଘ୍ର ସର୍ପାଦି କିଛି କରି ନ ଯେ ପାରିବେ, ଶନିଙ୍କ ଦୟାରୁ ଡରି ପଳାଇଣ ଯିବେ। ଆନନ୍ଦରେ ଥରେ ପୁଣି ଦିଅ ହରି ବୋଲ, ଶୁଦ୍ଧ ଅଶୁଦ୍ଧ ପୁରାଣ କରି ଗୀତ ବୋଲ। ହୁଳହୁଳି ଦିଅ ମାଗ ସୀମନ୍ତିନୀ ମାନେ, ଜୟ ଧ୍ୱନି କର ଦେବ ଶନିଶ୍ଚର ନାମେ। ସମାପ୍ତ ହେଲା ଏ ମେଳା ବିଧି ବିଧାନରେ, ବୀର କିଶୋର ଶନିଙ୍କୁ ଚିନ୍ତି ଶନିବାରେ। ଲେଖିଲା ଏ ମେଳା ଭକ୍ତିରେ ଯେ ମନ ଦେଇ, ଜୟ ରବିନନ୍ଦନ ହେ ହୁଅନ୍ତୁ ସଦୟ।